ଆଜି ଉଠିବା ଡେରି ହେଇଗଲା ବୋଲି ସିଧା ଯାଇ କବାଟ ଖୋଲି ଟିକେ ବୁଲି ଆସିଲି ବାହାରୁ ମନେ ପଡ଼ିଲା ଯେ ମୁଁ ଚାବି ଆଣିନି। ସିଧା ଯାଇ ଚାବି ଆଣିକି ଚାବି ଖୋଲି ଦେଇକି ଯାଇକି ମୋ ଜିନିଷପତ୍ର ରଖିଦେଇ ବାହାରକୁ ପଳେଇ ଆସିଲି। ବାହାରେ ଆସିକି କଲେଜ ଗେଟ୍ ଖୋଲି ଦେଇକି ଫୋନ୍ ଚାଲିଗଲି ରୁମ୍ ପାଖକୁ, କାହିଁକିନା ମୋ ଜିନିଷପତ୍ର ବି ଗାଡ଼ିରେ ଥୋଇବାର ଅଛି। ଗାଡ଼ିରେ ଥୋଇ ଘରକୁ ଆସିବାର ଅଛି। ଗାଡ଼ିରେ ଥୋଇ ଦେଇକି ଘରକୁ ପଳେଇ ଆସିଲି। ଘରେ ପହଞ୍ଚିକି ବୋଉ କହିଲି ଖାଇବା ଦେ, ବୋଉ କହିଲା ଯା ବୁଲି ବାଲିକି ଆସିବୁ, ପରେ କରିଥିବି ଖାଇଦେବୁ। ମୁଁ ଚାର୍ଜର ଇୟର କରି ଧରି ନୂଆ ଘରୁ ଚାଲିଗଲି। ନୂଆ ଘରୁ ଗଲାବେଳେ ବାପା ସେଠି କ'ଣ କାମ ଦାମ କରିଥିଲେ। ତାପରେ ଚିକୁନା କହିଲା ମୋର ଟିକେ ରଜତରା ଯିବାର ଅଛି, ଗାଡ଼ି ନେଇକି ଆ। ମୁଁ ଚାଲିଗଲି ପୁରୁଣା ଘରୁ ଗାଡ଼ି ଧରି ପଳେଇ ଆସିଲି ଚିକୁନା ପାଖକୁ। ଚିକୁନା କହିଲା ତୁ ବ ମୁଁ ଚଲଉଛି। ଦି ଭାଇ ଯାକ ଗାଡ଼ିରେ ବସି ଚାଲିଗଲି ରଜତରା କିଛି ସମୟ କାମ ଥିଲା, କାମ ଦାମ ସାରିକି ପୁଣି ଘରକୁ ଚାଲିଥିଲା। କାହିଁକିନା ମୋତେ ଆଜି କଦଳୀ ବାଡ଼ିରେ ବାଡ଼ ବୁଝିବାର ଥିଲା। ବାପା ହେଣି କହିଦେଲେ, ବାପା କହିଲେ ତାର ଖୁଣ୍ଟ ତିଆରି କରିଥିଲେ, ବାସ୍ ଖୋଳାଖୋଳି ତାପରେ ଲଗେଇଗଲୁ। ବାସ୍ ଖୋଳାଖୋଳି କଲେ ମୁଁ ବି କିଛି ସମୟ ବସିକି ଖୋଳାଖୋଳି କରିଦେଲି। କିଛି ସମୟ ପରେ ଖୁଣ୍ଟ ପୋତା ହେଲା, ମୁଁ ଟିକେ ବସିକି ଢିପ ମାରିଦେଲି। ତାପରେ ଢିପ ମାରି ସାରିଲା ପରେ ମୁଁ ଚଳିଗଲି ନୂଆ ଘରକୁ। କାହିଁକିନା ମୋତେ ଆଜି ଥିଲା ଅବିଙ୍କର ପିଣ୍ଡ ଦିନ, ତ ଗାଧୋଇ ପାଧୋଇ ମୋତେ ଶୀଘ୍ର ଯିବାର ଅଛି। ସେଠୁ ମୋତେ ପଳେଇ ଆସିଲି ଗାଧୋଇ ପାଧୋଇ ରେଡ଼ି ହେଇକି ଖାଇବା ପାଇଁ ବସି। ଖାଇବାର ଥିଲା ପୋଟଳ ସହ ଭାତ, ଡାଲି ଆଉ ତରକାରୀ, ଖଟା ଥିଲା। ଖାଇ ଖୁଇ ଦେଇକି ଶୋଇପଡ଼ିଲି ଆସିକି ନୂଆ ଘରେ। କ'ଣ କରିବା, ଏଇ ଦିନ ଆଉ।